ଭୁବନେଶ୍ୱର ବ୍ଲକର କଳାରାହାଙ୍ଗ ପଞ୍ଚାୟତର ପଦ୍ମକେଶ୍ୱରପୁର ଗାଁରେ ଶ୍ରାବଣୀ ଦାସଙ୍କର ପିଇବା ପାଣିର ସମସ୍ୟା ଥିଲା ଏବଂ ଏବେ ସୁଧୁରି ଯାଇଛି। ପାଣିର ସମସ୍ୟା ସୁଧୁରିକି ବହୁତ ଭଲରେ ଚଳୁଛନ୍ତି ପାଣି ପାଇକି। ପାଣିରେ ତ ଅସୁବିଧା ଅଛି, 3 କିଲୋମିଟର ଆମେ ପାଣି ପାଇଯାଉଛି। ପାଣି ନହେଲେ ତ ଆମେ ଚଳିପାରିବାନି। ଆଉ ଦେଖିଲା ବେଳକୁ ସେ ଗୋଟେ ପମ୍ପ ହାଉସ୍ ହେଇଥିଲାଣି, ଆଉ ସେ ତ ମାସେ ଖଣ୍ଡେ ଚାଲିଲା କି ନାହିଁ କେହି ଦେଖିବାକୁ ଆସିନି। ସରପଞ୍ଚ ହଉ କି ବିଡିଓ ହଉ କି ୱାର୍ଡ଼ ମେମ୍ବର ହଉ, କେହି ଆମ କଥା ଶୁଣୁନାହାନ୍ତି। ଦରଖାସ୍ତ ଦେଇଥିଲେ? ହଁ, ଦରଖାସ୍ତ ଦିଆହେଇଛି, ଜଣା ହେଉଛି, ଦେଖିଲା ବେଳକୁ କେହି କଥା ଶୁଣୁନାହାନ୍ତି। ଏ ସମସ୍ୟା ଏକା ଶ୍ରାବଣୀ ଦାସଙ୍କର ସମସ୍ୟା ନୁହେଁ, ଏ ସମସ୍ୟା ପଦ୍ମକେଶ୍ୱରପୁର ଗାଁରେ ବସବାସ କରୁଥିବା 2000 ଲୋକଙ୍କର ସମସ୍ୟା। ତ ସେଠାର ଗାଁ ମୁଣ୍ଡରେ ଗୋଟେ ପମ୍ପ ହାଉସ୍ଟେ ବ୍ଲକ ତରଫରୁ ହେଇଥିଲା, ମାତ୍ର ମାସେଟେ ପାଣି ସପ୍ଲାଏ ଦେଇଥିଲା। ମାସକ ପରେ ସେ ପାଣି ସପ୍ଲାଏ ବନ୍ଦ କରିଦେଲେ, ଆଉ ଟ୍ୟୁବୱେଲ୍ ଟ୍ୟାପ୍ ଯାହା ବସିଛି ସେ ବି ଭାଙ୍ଗିକି ପଡ଼ିଛି। ଭୁବନେଶ୍ୱର ବ୍ଲକର କଳାରାଙ୍ଗ ପଞ୍ଚାୟତର ପଦ୍ମକେଶ୍ୱରୀପୁର ଗାଁରେ ଯେଉଁ ପାଣିର ସମସ୍ୟା ଥିଲା, ସେ ପାଣିର ସମସ୍ୟା ଉପରେ ମୁଁ ଯାଇକି ପ୍ରଥମେ ଯେତେବେଳେ ଇସୁ ଭିଡ଼ିଓ ବନେଇଥିଲି, ଆଉ ଇସୁ ଭିଡ଼ିଓ ବନେଇବା ଭିତରେ ମୁଁ ଦେଖିଲି ଲୋକମାନଙ୍କର କେତେ ପାଣି ପାଇଁ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଲୋକମାନଙ୍କ ସହିତ କଥା ହେଇକି ସେ ଲୋକଙ୍କର ଗୋଟେ ଆପ୍ଲିକେସନ୍ ନେଇକି ଆମେ ବିଡ଼ିଓଙ୍କୁ ଦେଇଥିଲୁ, ଆଉ ବିଡ଼ିଓଙ୍କୁ ଦେଲା ପରେ ସେ ଆସିକି ଭେରିଫିକେସନ୍ କରିଥିଲେ, ଫିଲ୍ଡ ଭିଜିଟ୍ କରିଥିଲେ, ଏବଂ ଭିଜିଟ୍ କଲା ପରେ ତାଙ୍କରି ସହଯୋଗରୁ ତାଙ୍କ ଏରିଆରେ ସବୁ ବୋରୱେଲ୍ ସବୁ ସଜଡ଼ା ହେଲା ଏବଂ ପାଣିର ସମସ୍ୟା ସମାଧାନ ହୋଇଗଲା। ଆଜି ପଦ୍ମକେଶ୍ୱରପୁର ଗାଁର ସ୍ତ୍ରୀ ଲୋକ, ବେଶୀ କରି ସ୍ତ୍ରୀ ଲୋକମାନଙ୍କର ହେଉଛି ମୁହଁରେ ବହୁତ ହସ। ମୁଁ ବିଡ଼ିଓଙ୍କ ପାଖକୁ ଆସିଥିଲି ପ୍ରଥମେ ଯେତେବେଳେ ମୁଁ ଇସୁ ଭିଡ଼ିଓ କରିଥିଲି ପଦ୍ମକେଶ୍ୱରପୁର ଗାଁର ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଉପରେ। ତ ବିଡ଼ିଓଙ୍କ ସହଯୋଗରେ ପଦ୍ମକେଶ୍ୱରପୁର ଗାଁର ଡ୍ରିଙ୍କିଂ ୱାଟର ସୁବିଧା ହୋଇଗଲା। କିନ୍ତୁ ତାଙ୍କୁ ମୁଁ କହିଥିଲି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ, ଯାହା ଖୁସି ହେବେ, ସେ ଏରିଆର ପାଣି ସମସ୍ୟା ସମାଧାନ ହୋଇଯାଇଛି। କିନ୍ତୁ ଭିଡ଼ିଓ ମନେ କରିଦେଇଥିଲେ କି ଆମର କ୍ୟାମେରା ସାମ୍ନାରେ କହିବା ପାଇଁ। ଆପଣଙ୍କର ପାଣିରେ କ'ଣ ଅସୁବିଧା ଅଛି କି? ପାଣିରେ କ'ଣ ଅସୁବିଧା ଥିଲା, ଆମେ ଆମ ବୋରିଂ ଭାଙ୍ଗି ଯାଇଥିଲା, ଆମେ ଯେତେବେଳେ ବଡ଼ ବୋରିଂ କିଛି ତଳପଟ ସହିକି ଯାଇଥିଲେ, ମୁଁ ମନା କରେ, ଆମେ ଜୋର କରିକିରି ପାଣି ଆଣି, ଯେତେବେଳେ ଆମ ନୀତି ଦିଦି ସାହାଯ୍ୟ କଲେ ପାଣି ସୁବିଧା ଆମର ହୋଇଗଲାନି। ଏତେବେଳେ ଆମେ ଟିକେ ଭଲରେ ଚଳୁଛୁ, ପାଣି ତ ନହେଲେ ଆମେ ଚଳିପାରିବାନି ନା। ସେ ଭିଡ଼ିଓ ମନିଟର ପାଖକୁ ଯାଇକିରି, ସେ ପଞ୍ଚାୟତ ପାଖକୁ ଯାଇକିରି ଗୋଟେ ମେକାନିକ କରି ଗୋଟେ ଦରଖାସ୍ତ ହିସାବରେ ପକେଇ ଦେବାକୁ ଆମକୁ ପାଣି ସୁବିଧାଟା ଟିକେ କରାଯାଇଛି। ମୁଁ ନିତୁ ଚାଖିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।